ଦେଶ ସ୍ୱାଧୀନତାକୁ ବିତିଗଲାଣି 77 ବର୍ଷ, ହେଲେ ଏବେ ଯାଏଁ ବଦଳିନି ଲୋକଙ୍କ ମାନସିକତା। ଆଜି ମଧ୍ୟ ଦେଖିବାକୁ ମିଳେ ଜାତି, ରଙ୍ଗ ତଥା ଛୋଟ ବଡ଼ ବାଛ ବିଚାର। ଆଜି ବି କଙ୍ଗାରୁ କୋର୍ଟରେ ହଲାଲ ହୁଏ ସାମ୍ବିଧାନିକ ଅଧିକାର। କେତେ ଯେ ପରିବାର ହେଉଛନ୍ତି କଙ୍ଗାରୁ କୋର୍ଟର ଶିକାର, ଆଉ ହେବାକୁ ପଡୁଛି ବାସନ୍ଦ। ମାନସିକତା କାରଣରୁ ସମ୍ବିଧାନକୁ ସମ୍ମାନ ଦେବା ପରିବର୍ତ୍ତେ ଏଠି ହେଉଛି ରକ୍ତପାତ। ଦର୍ଶକ ବନ୍ଧୁ, ମା ପାଇଁ ସବୁ ପୁଅ ସମାନ, ସବୁ ଭକ୍ତ ସମାନ। କୋଉ ମା କେବେ ବି କୌଣସି ପୁଅର କ୍ଷତି କରେନି। କିନ୍ତୁ ଯେବେ ପରମ୍ପରା କଥା ଆସେ, ପରମ୍ପରା ତିଆରି କରିବା ବାଲା ଭୁଲି ଯାଉଛି କି କିଏ କାହାର। ପରମ୍ପରାରେ ପୂଜାରୀମାନେ କହୁଛନ୍ତି, ମା ତୁମ ଅଛୁଆ ଜାତି ଘର ଦାଣ୍ଡକୁ ପୂଜା ପାଇଁ ଗଲେ ଅପବିତ୍ର ହୋଇଯିବେ, ମା ପାଟଖଣ୍ଡା ଖଣ୍ଡା ଅପବିତ୍ର ହୋଇଯିବେ। କିନ୍ତୁ ସାହିବାସୀ ମାଙ୍କ ପାଇଁ ଘର ଆଗରେ ଝୋଟି ପକାନ୍ତି, ଭୋଗ ବାଢ଼ିଛନ୍ତି ଏବଂ କଳସ ରଖିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟ ଗୁଜରାଳି ଗ୍ରାମରେ। ଭଞ୍ଜନଗର ନିକଟ ଗୁଜରାଳି ଗ୍ରାମର ମା ପାଟଖଣ୍ଡା ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଉତ୍ସବ ବହୁ ଆଡମ୍ବର ସହ ପାଟପଟୁଆରେ ପ୍ରତ୍ୟେକ ବର୍ଷ ପାଳନ ହୋଇଆସୁଛି। ପ୍ରତି ଘରୁ ଚାନ୍ଦା ଆଦାୟ କରି ଠାକୁରାଣୀ ଯାତ୍ରା କାର୍ଯ୍ୟକ୍ରମରେ ଖର୍ଚ୍ଚ କରିଥାନ୍ତି ଗ୍ରାମବାସୀ। ପରନ୍ତୁ ପରିତାପର ବିଷୟ, ଗୁଜରାଲି ଗ୍ରାମରେ ଆଉ ଗୋଟିଏ ସାହି ଅଛି ପାଣ ସାହି। ସାହିରେ ବହୁ ଦିନ ହେବ ରହି ଆସୁଛନ୍ତି ପାଣ ସମ୍ପ୍ରଦାୟର ଲୋକ ଏବଂ ସେମାନଙ୍କ ମଧ୍ୟରେ ମା ପାଟଖଣ୍ଡା ଠାକୁରାଣୀଙ୍କ ପ୍ରତି ରହିଛି ଅଗାଧ ବିଶ୍ୱାସ। ହେଲେ ନିୟମ ପ୍ରକାରେ ଗୁଜରାଳି ଗାଁରେ ସେମାନେ ମଧ୍ୟ ପ୍ରତିବର୍ଷ ପାଳନ କରନ୍ତି ମୁଖ୍ୟ ରାସ୍ତା କଡ଼ରେ। ହେଲେ ସେମାନେ ଆଉ ମା ପାଟଖଣ୍ଡାଙ୍କୁ ରାସ୍ତା କଡ଼ରେ ପୂଜା ନ କରି ଗାଁ ସାହି ଭିତରେ ପୂଜା କରିବାକୁ ଅନୁରୋଧ କରିଥିଲେ ଗାଁ ଲୋକଙ୍କୁ। ହେଲେ ସେମାନେ ଅଛୁଆ ବୋଲି କହି ସେମାନଙ୍କୁ ଯାତ୍ରା ସମୟରେ ଗାଁ ଭିତରକୁ ଯିବାକୁ ବାରଣ କରିଥିଲେ ଗ୍ରାମବାସୀ। ଗାଁ ଲୋକଙ୍କ ଏହି ବାରଣକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଏହି ପାଣ ସମ୍ପ୍ରଦାୟର ଲୋକମାନେ। ଭଞ୍ଜନଗର ଥାନାରେ କହିଥିଲେ ଲିଖିତ ଅଭିଯୋଗ ଏବଂ କରିଥିଲେ ରାସ୍ତା ଅବରୋଧ, କିନ୍ତୁ ସମାଧାନ ହୋଇପାରିନଥିଲା। ଇତିମଧ୍ୟରେ ଗ୍ରାମର ଶଙ୍କର ନାଇକ, ଲୋଚନ ନାଇକ, ଅଭିରାମ ନାଇକଙ୍କ ସମେତ ଶତାଧିକ ବ୍ୟକ୍ତି ଗତକାଲି ଭଞ୍ଜନଗର ଥାନା, ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଅବଗତ କରିଛନ୍ତି ଏବଂ ଯାତ୍ରା ପୂର୍ବରୁ ସମସ୍ୟା ଦୂର କରିବେ ବୋଲି ଆଶା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ମିଳିବ ଏମାନଙ୍କୁ ନ୍ୟାୟ ଆଉ ସମାଜରୁ କେବେ ବଦଳିବ ଏଭଳି ରୁଗ୍ଣ ମାନସିକତା? ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।